ଆମର ପିକନିକ୍ ଚାଲିଛି, ସରିନି। ଆଉ ଏଇଠି ଦେଖନ୍ତୁ ଆମର ସୁଇଟ୍ କପୁଲ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ଯିବା ଇନ୍ଟେକ୍ ବୁଲିକି ଦେଖିବା। ଚାଲନ୍ତୁ, ଇନ୍ଟେକ୍ ଆମର ସେ ଭଲ ବସ୍ ଆଗକୁ ଅଛି, ସେଠି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମ ସାଙ୍ଗରେ ବୁଲିକି ଦେଖିବା ଇନ୍ଟେକ୍ କେମିତି ହେଇଛି। ତ ଆମେ ସବୁ ମିଶିକି ଯାଉଛୁ। ଚାଲନ୍ତୁ, ଟାୟାର୍ଡ଼ ହେଇପଡ଼ିଲେଣି ଛୁଆଗୁଡ଼ା, ବୁଲି ବୁଲି ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ଜାଗା, ଆଉ ଆମେମାନେ ବି ବହୁତ ଏନ୍ଜୟ କରିକରି ଯାଉଛୁ। ଆପଣମାନେ ବି ଚାଲନ୍ତୁ ଦେଖିବା। ସମସ୍ତେ ଆଗରେ ଆହୁରି କେତେ ମ୍ୟାଡ଼ାମ୍ ମାନେ ଗଲେଣି, ତ ଆମେ ପଛେ ପଛେ ଯିବା। ଦେଖନ୍ତୁ ଆମେ ଇନ୍ଟେକ୍ ପାଖାପାଖି ହେଇଆସିଲୁଣି, ପାଣି କେତେ ସୁନ୍ଦର ହେଇଛି। ଚାଲ ଆମେ ଯିବା।
ଆମେ ଇନଟେକ୍ ରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ଲାଗିବ ଭିତରକୁ ଯିକି ଦେଖିବା। ମ୍ୟାଡ଼ାମ୍ ତ କ୍ରିସମସ୍ ଡ୍ରେସ୍ ପିନ୍ଧିଛନ୍ତି ରେ। ପାଣିଟା ବଢିଆ ହେଇଛି। କଣ ତିଆରି ହବ? ପୋଲ ବ୍ରିଜ ଅଲଗା କଣ ହେଇଥିବ ବୋଧେ। ମନା ମନା ଚାଲ ତୁ ଚାଲ ଆମର ଏବେ ସବୁ ବୁଲିବା ସରିଯାଇଛି, ତ ସମସ୍ତେ ବହୁତ ପୁରା ଟାୟାର୍ଡ଼ ହୋଇପଡ଼ିଲେଣି। ଏବେ ଆମେ ଘରକୁ ଫେରିଯିବା, ପୁଣି ଦେଖା ହେବ। ଥ୍ୟାଙ୍କ ୟୁ।